1995 ରୁ ଆରମ୍ଭ ସେହି ସଂଘର୍ଷର କାହାଣୀ। 1996 ହାତରେ କ୍ୟାମେରା ଓ ଆଖିରେ ଅନେକ ସ୍ୱପ୍ନ, କିଛି ଭିନ୍ନ କରିବାର ଇଚ୍ଛା ତାଙ୍କୁ ଟାଣି ଆଣି ଗଣମାଧ୍ୟମକୁ। ଚାକିରିକୁ ଆଡ଼େଇ ଦେଇ ନିଜ ହାତରେ ଗଢ଼ି ତୋଳନ୍ତି ସିପିଏସ୍ ଅନୁଷ୍ଠାନ। ବେଳେବେଳେ ଛୋଟ ଛୋଟ ବୁନ୍ଦା ବି ବିରାଟ ସମୁଦ୍ର ପାଲଟେ, ସେହି ଘଣ୍ଟାକର ମନୋରଞ୍ଜନ ବି ଲୋକଙ୍କର ହୃଦୟସ୍ପର୍ଶୀ ହୁଏ। ଅନେକ ଘାତ ପ୍ରତିଘାତ ସହି ଆଗେଇ ଚାଲନ୍ତି, ଦୁଃଖ ବି ସୁଖ ଭଳି ମଣିଷ ଜୀବନର ଅଂଶ। ଏହି କଥାକୁ ଆପଣ ଖୁବ୍ ଭଲରେ ବୁଝିପାରନ୍ତି। ନୟନ ପଡ଼ି ଅଣ୍ଟା ସଳଖି ଆଗେଇ ଚାଲିବା, ଆପଣଙ୍କର ଜୀବନଶୈଳୀ ଓ ଆପଣଙ୍କର ଧୈର୍ଯ୍ୟ ଗଣମାଧ୍ୟମକୁ ଆସିବାକୁ ଥିବା ପିଢ଼ିଙ୍କୁ ଅନେକ କିଛି ଶିଖେଇବ। 2004 ଆପଣଙ୍କର ପ୍ରବେଶ ହୁଏ ଓଟିଭିରେ, ଚମତ୍କାରରେ ଅନେକ ଚମତ୍କାର ଦେଖାଇଛନ୍ତି ଆପଣ, ଅନେକ କଳାକାରଙ୍କ କଳାକୁ ବି ଚିହ୍ନିଛନ୍ତି। ଭିସିଆର୍ରୁ ନେଇ ୟୁଟ୍ୟୁବ୍ ପର୍ଯ୍ୟନ୍ତ ଆପଣଙ୍କର ଜୟଯାତ୍ରା ଖୁବ୍ ଚର୍ଚ୍ଚିତ। କଳାକାରଙ୍କ ଚର୍ଚ୍ଚା ତ ଦର୍ଶକଙ୍କ ମୁହଁରେ ଥାଏ, କିନ୍ତୁ ଆପଣଙ୍କ ପ୍ରଶଂସା ପ୍ରତ୍ୟେକଟି କଳାକାର ମୁହଁରେ। ପରିବାରକୁ ସମୟ ଦେବା, ଗୁରୁଜନଙ୍କୁ ସମ୍ମାନ, ପିଲାମାନଙ୍କୁ ଭଲ ପାଇବା ଓ ସମସ୍ତଙ୍କୁ ଆପଣେଇ ନେବା କି ଆପଣଙ୍କଠୁ ଶିଖୁ। ଆପଣ ସରଳ, ନିଷ୍କପଟ, ସମସ୍ତଙ୍କର ପ୍ରିୟର ବ୍ୟକ୍ତିତ୍ୱ। ଆପଣଙ୍କ ଜୀବନଯାତ୍ରା ଏମିତି ଖୁସିରେ ଆଗେଇ ଚାଲିଥାଉ। ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା।